চালিছি শ্রীমন্দির পরিচালনা কমিটি বৈঠক রত্ন ভণ্ডার প্রসঙ্গে হচ্ছে বিশেষ আলোচনা। রত্ন ভণ্ডার তদারক কমিটি নিষ্পত্তি উপরে বাজিপারে পরিচালনা কমিটির মোহর বাজিবা পরে রাজ্য সরকারকু রত্ন ভণ্ডার খোলিবা পাই নির্দিষ্ট তারিখ বিষয়ে সুপারিশ করিব শ্রীমন্দির পরিচালনা কমিটি। গতকালি রত্ন ভণ্ডার তদারক কমিটি বৈঠকে আসন্তা 14 তারিখে রত্ন ভণ্ডার খোলিবা নেই নিয়া যাইতিলা নিষ্পত্তি। তবে শ্রীমন্দির পরিচালনা কমিটির বৈঠক এবেবি চালিছি, এ বাবদরে আলোচনা করিবা পরি প্রতিনিধি প্রিয়দর্শন মহান্তি আম সহ যোড়ি হচ্ছন্তি। প্রিয়দর্শন, কেতে সময় পরে পরিচালনা কমিটির যে শ্রীমন্দির পরিচালনা কমিটির বৈঠক শেষ হব? কাইকি না এই বৈঠক বেশ গুরুত্ব রাখুছি এবং অনেক কথা রয়েছে যা উপরে মধ্যে মোহর বাজি পারে, তো কেতেবেলে বৈঠক শেষ হব এবং মুখ্য প্রসঙ্গ যদি কইবা বৈঠকরে কোন? ନିଶ୍ଚିନ୍ତ ଦେଖନ୍ତୁ, ରତ୍ନଭଣ୍ଡାର ହିଁ ମୁଖ୍ୟ ପ୍ରସଙ୍ଗ ଏ ବୈଠକର। କାହିଁକି ନା ଯେଉଁ ଏଜେଣ୍ଡା ରହିଥିଲା ବୈଠକର, ରତ୍ନଭଣ୍ଡାର ପ୍ରସଙ୍ଗରେ ଆଲୋଚନା ପାଇଁ ଏଜେଣ୍ଡା ରହିଥିଲା। କାହିଁକି ନା ଗତକାଲି ଯେଉଁ ତଦାରଖ କମିଟି ନୂଆ ସରକାର ଗଠନ କରିଛନ୍ତି, ସେ ତଦାରଖ କମିଟି ତାର ଗୋଟିଏ ନିଷ୍ପତ୍ତି ସୁପାରିଶ କରିଛି ପରିଚାଳନା କମିଟିକୁ ଏବଂ ଅବଗତ କରାଇଛି। ଏବଂ ଯେଉଁ କଥା କୁହାଯାଉଛି, ବିଭିନ୍ନ ଯେଉଁ ପ୍ରତିନିଧିମାନେ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର, ସେମାନେ ତାଙ୍କର ପ୍ରସ୍ତାବମାନ ରଖୁଛନ୍ତି। ଦେଖନ୍ତୁ, ଯେହେତୁ ରଥଯାତ୍ରା ଚାଲିଛି, ତେଣୁ ଶ୍ରୀମନ୍ଦିର ଜିଲ୍ଲା ପ୍ରଶାସନ କିଛି ସମୟ ମାଗୁଛି। ଦ୍ୱିତୀୟ କଥା ହେଲା, କିଛି ସେବାୟତ ପ୍ରତିନିଧି ଏହା ଯୁକ୍ତି କରୁଛନ୍ତି, ଯେହେତୁ ମହାପ୍ରଭୁ ନିଜେ ହେଉଛନ୍ତି ମାଲିକ, ସିଏ ନାହାନ୍ତି, ତେଣୁ ତାଙ୍କ ରତ୍ନଭଣ୍ଡାର ଖୋଲିବା ଉଚିତ ହେବ ନାହିଁ, ଏବଂ ବିଭିନ୍ନ ଦିଗରୁ ପ୍ରସଙ୍ଗମାନ ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଯାହା ସୂଚନା ମିଳୁଛି ବା ଯାହା ଆବାସ ଆସୁଛି, ଯେ ଗୋଟିଏ ସବ୍କମିଟି ଗଠନ ପାଇଁ ମଧ୍ୟ ପ୍ରସ୍ତାବ ରହୁଛି, ଯିଏକି ଇଏ ତଦାରଖ କମିଟିକୁ ସହଯୋଗ କରିପାରିବ। ବିଭିନ୍ନ ସେବାୟତ ପ୍ରତିନିଧିମାନେ, ବିଭିନ୍ନ ନିଯୋଗର ପ୍ରତିନିଧିମାନେ ତା ଦେହରେ ରହିବେ ଏବଂ ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ପରାମର୍ଶ ଦେଇପାରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ରହୁଛି ଯେ ସୁରକ୍ଷା ଦୃଷ୍ଟିକୋଣରୁ ମରାମତିର ତୁରନ୍ତ ଆବଶ୍ୟକ ରହିଛି, ତେଣୁ ସେ ବିଷୟରେ ବିଶେଷ ଆଲୋଚନା କରାଯାଉଛି, ପ୍ରସ୍ତାବ ତ ଦିଆଯାଉଛି, କିନ୍ତୁ ପ୍ରକୃତରେ କଳ୍ପନା ଜଳ୍ପନାର ସେତେବେଳେ ଅନ୍ତ ହେବ ଯେତେବେଳେ ବୈଠକରୁ କୌଣସି ନିଷ୍କର୍ଷ ଆସିବ। ତେବେ ଅପେକ୍ଷା ରହିଛି ଶ୍ରୀମନ୍ଦିର ପରିଚାଳନା କମିଟିର ଶେଷ ନିଷ୍ପତ୍ତି କ'ଣ ରହିବ। ଯେଉଁ 14 ତାରିଖର ଯେଉଁ ଧାର୍ଯ୍ୟ ତାରିଖ ରହିଛି, ସେଥିରେ ମୋହର ମାରିବେ ନା ଆଉ କିଛି ସମୟ ମାଗିବେ, ଯେହେତୁ ଜିଲ୍ଲା ପ୍ରଶାସନ ସମୟ ମାଗୁଛି ଏବଂ ଯେହେତୁ ବିଭିନ୍ନ ନିଯୋଗର ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କିଛି ପ୍ରସ୍ତାବମାନ ରଖୁଛନ୍ତି। ଏବଂ ସବୁଠୁ ବଡ଼ ଯେଉଁ ଆଶା ସୃଷ୍ଟି ହୋଇଛି, ଯେ ପରିଚାଳନା କମିଟିର ଆଜି ବୈଠକ ରେ ଯେଉଁ ନିଷ୍ପତ୍ତି ହେବ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ନେଇପାରିବେ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ କୌଣସି ଗୋଟିଏ ନିଷ୍କର୍ଷ ଆସିବ। ଯେତେବେଳେ ଘରର ମୁରବୀ ନାହାନ୍ତି, ଘରର କବାଟ ଖୋଲିବା, ଭଣ୍ଡାର ଘର କବାଟ ଖୋଲିବା ବି ଅନୁଚିତ, ଯାହାକୁ ଗୋଟେ ପ୍ରକାର ଏବେ ବି ଦ୍ୱନ୍ଦ୍ୱ ରହିଛି ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ହେଉଛି। ରାଜ୍ୟ ସରକାର ଯଦିଓ ଫାଇନାଲ ଡିସିସନ ରାଜ୍ୟ ସରକାରଙ୍କ ରହିବ, କିନ୍ତୁ ପରିଚାଳନା କମିଟିରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର ରହିବ। ଯେହେତୁ ଆପଣ ଯେମିତି କହୁଥିଲେ ଯେ ଏବେ ବି ଶ୍ରୀମନ୍ଦିର ପରିଚାଳନା କମିଟିର ଏହି ବୈଠକ ଚାଲିଛି, ଆପଣ ନଜର ରଖିଥାନ୍ତୁ ପ୍ରଦର୍ଶନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।